ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେମାନଙ୍କୁ ସହାୟ କରିଥିଲେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ। ଆଉ ଅଂଶୁମାନ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ଓଡ଼ିଶା ଫେରାଇ ଆଣିଛନ୍ତି। ଆଉ ସୋନୁ ସାର୍ଙ୍କୁ ବି ଧନ୍ୟବାଦ କି ସେ ଆମକୁ ସାହାଯ୍ୟ କରିଛନ୍ତି ଓଡ଼ିଶା ଫେରି ଆସିବାରେ। ଧନ୍ୟବାଦ ସାର୍, ଆମେ ସମସ୍ତେ ଏବେ ଘରକୁ ଯାଉଛୁ ଆପଣମାନଙ୍କ ପାଇଁ ସାର୍। ଧନ୍ୟବାଦ ସାର୍, ଧନ୍ୟବାଦ, ନମସ୍କାର ସାର୍। ମୁଁ କହିବା ପାଇଁ ଚାହୁଁଛି ଗୋଟେ କଥା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସହାୟତାରେ ଆମକୁ ସୋନୁ ସାର୍ ଆଣିଛନ୍ତି ଓଡ଼ିଶାକୁ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅଂଶୁମାନ ଭାଇକି ବି ବହୁତ ବହୁତ ଧନ୍ୟବାଦ, ଯେତିକି ତାଙ୍କୁ ଯେତେବେଳେ ବି ଫୋନ୍ କଲେ ରାତିରେ କ'ଣ ଦିନରେ କ'ଣ ବହୁତ ସେ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏତେ ଦିନ ରହିଲା ପରେ ବି ଯେଉଁ ଘରକୁ ଫେରିଛ, ବହୁତ ଖୁସି ଲାଗୁଛି। ସୋନୁ ସାର୍ଙ୍କୁ ଆଉ ଅଂଶୁମାନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକି କହିକି ମୁଁ ରଖୁଛି। ଜୟ ହିଁ, ଜୟ ହିଁ, ଜୟ ହିଁ।